आज के ही तो नहीं दिसवार है बुआ बुआ आज के ही नहीं दिसवार ओह रे बटो अंगटा ही केन केन जे से जे के ओ नो पार्टी वाला रा आज पार्टी वाला कहीं गले के ही नहीं दिसवार जे ए जा रे बुआ हमर पार्टी वाला रा क्या ही गले आओ टप टप ଭାଇ ବୋଉ କେନେ ହାଲିଆ ଗୋଟେ ମିଲ୍ ବାବୁ ଟିକେ ଟିକେ ତ ମୁଇଁ ସେଟ୍ ପାଇଥିଲି ବୋ ବାବା କେନେ ବୋ ସେ ଉପର ପଡ଼ା ତଲି ଟୁଙ୍ଗୁରି ତଲି ସେ ବହୁ ଭାଇ ବୋ ସେ ବହୁ ନେ ଭଲ ଆଣି ଆସେ ଭଞ୍ଜା ସେ ଟୁଙ୍ଗରି ପୁଡ଼ା ସେ ବହୁ ଗଦି ଯାଉଛେ ପରେ ପଇସା ପଇସା ନି ନବୁ ଆଜକା କେନ୍ତା କରବି ହଁ କାଲକେ ଦେଇଦବ ନେ ଦାଦା ଠିକ ଅଛେ ହେନ୍ତା ବାଟେ ପଡି ଦେଲା ପରେ ଧରିଥିଲି ଅଟା ଯେ ଦେଖିନି ପାଇଲି ଖୋଜିଲି ନି ପାଇଲି ଅଟାରୁ ତୁମେ ଏନ୍ତା କାହିଁ ପକେଇ ଦେଖେ କୁନା ଚାଖଣା କେନ୍ତା ପିମା କହ ତ ବାଟେ ପଡି ଦେଲା କାଁ କରିବି ସବୁବେଳେ ମାଖନୁ ଏନ୍ତା କରସି ସବୁବେଳେ ଦେଖ କେନ୍ତା କର୍ମ ବୋ କେତେ ଟଙ୍କା ଧରିଛ ଆଉ ଟିକେ ମୋ ହେଇଯିବା ହେଇଯିବା ଓ ନେଲେ ଉଦ୍ଧାର କେନେ ପଲେଇ ଯାଉଛନ୍ତି ଆମେ ଏ ବୋହୁ ଆଉ 50 ଟଙ୍କା ଦିଅ ତ ବନେଇକିନା ଆନ ମାଖନୁ କେ